ମାନେ ଏଇ ସମୟରେ ଏଇ ଗୋଟିଏ ମଞ୍ଚରେ ଆମେ ଆସିବାର ସୁଯୋଗ ଆମେ ପାଇଛୁ। ଆଉ ପ୍ରଭୁଙ୍କ ସ୍ତୁତି ମହିମା ହଉ। ଏଇ କାର୍ଯ୍ୟକ୍ରମ ଆପଣ ମାନଙ୍କର ଯୋଉଟା କି ଜୁମ୍ ସେବା କାର୍ଯ୍ୟ ନିରନ୍ତର ଚାଲିଛି। ଅନେକ ପ୍ରଭୁଙ୍କ ଦାସ ମାନେ ଆସୁଛନ୍ତି, ବାକ୍ୟ ଦଉଛନ୍ତି, ଆଉ ଆପଣ ମାନେ ମଧ୍ୟ ବାକ୍ୟ ଶୁଣି ନିହାତି ଆତ୍ମିକ ଜୀବନରେ ଅଭିବୃଦ୍ଧି ହେବା ସହିତ ପ୍ରଭୁଙ୍କର ଗୌରବମୟ ଦ୍ୱିତୀୟ ଆଗମନ ଲେକ୍ଚର ନିମନ୍ତେ ଆପଣ ମାନେ ପ୍ରସ୍ତୁତ ହଉଛନ୍ତି, ଏହା ମୁଁ ବିଶ୍ୱାସ କରୁଅଛି। ପ୍ରଭୁଙ୍କର ସ୍ତୁତି ମହିମା ହେଉ। ଆମମାନେ ସୁନ୍ଦର ବାକ୍ୟ ଗୋଟେ ଆମେ ପଢିବା, ଆଉ ଏହା ପରେ ଆମେ ଆଗକୁ ବଢିବା। ଆମେ ପଢିବା ଜିରିମିୟ ପୁସ୍ତକ, ଏହାର 23 ଅଧ୍ୟାୟ। ଜିରିମିୟ ପୁସ୍ତକ 23 ଅଧ୍ୟାୟ 19 ପଦ ମୁଁ ପଢୁଛି। ଜିରିମିୟ 23 ଅଧ୍ୟାୟର 19 ପଦରେ, ଦେଖ ସଦାପ୍ରଭୁଙ୍କର ତୋଫାନ, ତାହାଙ୍କର ପ୍ରଚଣ୍ଡ କ୍ରୋଧ, ହଁ ଘୂର୍ଣ୍ଣୟମାନ ତୋଫାନ ବାହାର ହୋଇଅଛି, ତାହା ଦୁଷ୍ଟମାନଙ୍କ ମସ୍ତକରେ ଲାଗିବ। ଏଇ ଦିନ ମାନଙ୍କରେ ଆମେ ଦେଖୁଛୁ ଯେ ବିଭିନ୍ନ ସ୍ଥାନ ମାନଙ୍କରେ ବନ୍ୟା, ତୋଫାନ ଏସବୁ ଗୁଡିକ ଲାଗି ରହିଛି। ଆମମାନଙ୍କ ଭାରତର ଗୋଟିଏ ରାଜ୍ୟ ହେଲା ଆସାମ। ଦୀର୍ଘ 1 ମାସ ହେବ ସେଇ ସ୍ଥାନରେ ବନ୍ୟାର ପରିସ୍ଥିତି ରହିଛି। ଅନେକ ଗାଁ ଗୁଡିକ ବନ୍ୟା ପାଣିରେ ବୁଡି ଯାଇଛି। ଅନେକ ଧନ ଜୀବନ ନଷ୍ଟ ହେଇଛି। ଆମମାନଙ୍କର ସରକାରଙ୍କର କାଉଣ୍ଟିଂ ଅନୁସାରେ 70ରୁ ଅଧିକ ଲୋକମାନଙ୍କର ମୃତ୍ୟୁ ଘଟିଛି। ଶହ ଶହ ପଶୁ ପକ୍ଷୀ ମାନଙ୍କୁ ଭସେଇକିନା ବନ୍ୟା ଜଳରେ ନେଇଯାଇଛି। ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଆମେ ଅଛୁ। ଆମେ ଆସାମରେ ବାରମ୍ବାର ବନ୍ୟା, ଆଉ ବିଭିନ୍ନ ସ୍ଥାନ ମାନଙ୍କରେ ବନ୍ୟା ଗୁଡିକ ଆମେ ଦେଖୁଅଛୁ। ଆମେ ଆଉ ଏ ବନ୍ୟା ଗୁଡିକ କଣ? ଏହାକୁ କୁହାଯାଏ ପ୍ରାକୃତିକ ବିପର୍ଯ୍ୟୟ। ଏରା ମନୁଷ୍ୟକୃତ ନୁହେଁ, ଏହା ପ୍ରାକୃତିକ ବିପର୍ଯ୍ୟୟ। ଆଉ ଏଇ ପ୍ରାକୃତିକ ବିପର୍ଯ୍ୟୟଟା କାହିଁକି ହୁଏ, କାହିଁକି ଘଟେ, ଆମେ ବାଇବଲରୁ ଆମେ ସେସବୁ ବିଷୟ ଗୁଡିକ ଆମେ ଦେଖିବାର ଆବଶ୍ୟକ ରହିଛି। ଆମେ ବିଭିନ୍ନ ପ୍ରକାର ଭାବରେ ଆକୁ ଦୋଷ ତାକୁ ଦୋଷ ଆମେ ଦେବାର କଥା ରହିଛି। ମାତ୍ର ବାଇବଲର ଚଷମାରେ ଆମେ ଦେଖିବାର ଆବଶ୍ୟକ ରହିଛି ଯେ ଏଇ ଯୋଉ ବନ୍ୟା, ଅନେକ ପ୍ରକାର ସୁନାମି ଆସିଥିଲା, ତା ପଛେ ହୁଡହୁଡ, ଫାଇଲିନ, ଆଉ ଅନେକ ପ୍ରକାର ଝୋଡ ତୋଫାନ ଗୁଡିକ ଆମମାନଙ୍କର ପୃଥିବୀ ପୃଷ୍ଠରେ ଆସିଛି। ତ ଆସନ୍ତା ଦିନ ମାନଙ୍କରେ ମଧ୍ୟ ଆହୁରି ବଡ ବଡ ବିଷୟ ଗୁଡିକ ଘଟିବ। କାରଣ ସମୁଦ୍ରର ତରଙ୍ଗର ଗର୍ଜନ ଗୁଡିକ ଶୁଣାଯିବ। ଏହା ବାଇବଲ ଆମମାନଙ୍କୁ କହେ ପ୍ରଭୁଙ୍କର ଆଗମନ ସମୟରେ କି ପ୍ରକାର ପରିସ୍ଥିତି ଗୁଡିକ ରହିବ। ସୂର୍ଯ୍ୟ ଅନ୍ଧକାରମୟ ହେଇଯିବ, ଚନ୍ଦ୍ର ପୁରାପୁରି ରକ୍ତବର୍ଣ୍ଣ ହେଇଯିବ, ଆକାଶର ଶକ୍ତି ଗୁଡିକକୁ ହଲାଯିବ, ତାରା ଗୁଡିକ ତଳେ ଖସିଯିବ। ଏଇ ପ୍ରକାର ବିଷୟ ଗୁଡିକ ଆମେ ବାଇବଲରେ ଆମେ ଦେଖିବାକୁ ପାଉଛୁ। ଯୀଶୁ ଖ୍ରୀଷ୍ଟଙ୍କର ଜନ୍ମ ସମୟରେ ହିଁ ଆକାଶରେ ଗୋଟେ ଅଜବ ପ୍ରକାର ତାରା ମଧ୍ୟ ଦେଖା ଯାଇଥିଲା। ଆମମାନଙ୍କର ବାଇବଲ ଆମମାନଙ୍କୁ ଏହି ତୋଫାନ ବିଷୟରେ, ବନ୍ୟା ବିଷୟରେ କଣ କହେ, ଆମେ ସେଇ ବିଷୟରେ ଆମେ ଅଳ୍ପ ସମୟ ଧରି ଆମେ କଥାବାର୍ତ୍ତା ହେବା, ଆମେ ଜାଣିବା। ଆମେ କାରଣ ବାଇବଲ ଗୋଟେ କମ୍ପ୍ଲିଟ ପୁସ୍ତକ ଅଟେ। ଆଉ ବାଇବଲରେ ଯାହା ନାହିଁ ଦୁନିଆରେ ତାହା ନାହିଁ। ଆଉ ବାଇବଲରେ ଯାହା ଅଛି ଦୁନିଆରେ ସେହା ନଥିବ। କାରଣ ବାଇବଲ ଗୋଟେ ମନୁଷ୍ୟ ଦ୍ଵାରା ଲିଖିତ ହେଇଥିବା ପୁସ୍ତକ ନୁହେଁ। ପୃଥିବୀର ପ୍ରଥମ ପୁସ୍ତକ ହଉଛି ବାଇବଲ। କାରଣ ଆମମାନଙ୍କ ଭାରତ ଦେଶରେ ପ୍ରଥମ ପୁସ୍ତକ ତାଳପତ୍ରରେ ଲେଖା ଯାଇଥିଲା। ମାତ୍ର ବାଇବଲକୁ ପ୍ରଥମରେ କାହିଁରେ ଲେଖା ଯାଇଥିଲା, କିଏ କହିବେ? ପଥର। ୱାଣ୍ଡରଫୁଲ। ମୁନି ଭଉଣୀ ସେ ଅଛନ୍ତି, ସେ କହୁଛନ୍ତି ପଥରରେ। ବାଇବଲକୁ ପ୍ରଥମରେ ପଥରରେ ଲେଖିଥିଲେ। କିଏ ଲେଖିଥିଲେ ସେଇଟା? ପରମେଶ୍ୱର। ପରମେଶ୍ୱର ନିଜେ ସେ ଲେଖିକିନା ମୂଷାଙ୍କୁ ସେ 10 ଆଜ୍ଞା ଦେଇଛନ୍ତି। ବୋଲେ ପୃଥିବୀର ସବୁଠାରୁ ପୁରୁଣା ପୁସ୍ତକ ବାଇବଲ ଅଟେ। ଆଉ ବାଇବଲରେ ସବୁ ବିଷୟକୁ ପରମେଶ୍ୱର ଆମମାନଙ୍କୁ ଲେଖି ଦେଇଛନ୍ତି। ଆଉ ବର୍ତ୍ତମାନ ଯେ ସବୁ ବିଷୟ ଘଟଣା ଗୁଡିକ ଘଟିଛି, ଏ ସବୁ ଗୁଡିକ ବାଇବଲରେ ରହିଛି। ଆମମାନଙ୍କର ନ୍ୟୁଜ ଚ୍ୟାନେଲରେ ଏଇ ବିଷୟକୁ ଅଲଗା ଭାବରେ ସେମାନେ ପ୍ରେଜେଣ୍ଟେସନ କରିପାରନ୍ତି ଯେ ଏଇ ପ୍ରକାର ସେଇ ପ୍ରକାର, ସେମିତି ହେଲା ସେମିତି ହେଲା, ଏଥିପାଇଁ ଏମିତି ହଉଛି। ମାତ୍ର ବାଇବଲର ଆଲୋକରେ ଆମେ ଦେଖିବାର ଆବଶ୍ୟକ ରହିଛି। ଆମେ ଦେଖୁଥିଲୁ, ଦେଖ ସଦାପ୍ରଭୁଙ୍କର ତୋଫାନ,
ସଦାପ୍ରଭୁଙ୍କର ତୋଫାନ, ତାହାଙ୍କ ପ୍ରଚଣ୍ଡ କ୍ରୋଧ। ଏ ଯୋଉ ତୋଫାନ ଯାକ ପରମେଶ୍ୱରଙ୍କର କ୍ରୋଧ ଅଟେ। ଆଉ ଘୂର୍ଣ୍ଣମୟ ତୋଫାନ ବାହାର ହୋଇଅଛି, ତାହା ଦୁଷ୍ଟ ମାନଙ୍କର ମସ୍ତକରେ ଲାଗିବ। ଏ ପ୍ରକାର ଭାବରେ ତୋଫାନ ଗୁଡିକ ଆସେ। ଗୀତ ସଂହିତା ପୁସ୍ତକ 107 ଗୀତ ଆମେ ଫିଟେଇବା ଟିକେ। 107 ଗୀତର ଆମେ 25 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢୁଛି, ଦୟାକରି ଧ୍ୟାନ ଦେବେ। ଲେଖାଗଲା, ଯେହେତୁ ସେ ଆଜ୍ଞା ଦେଲେ ପ୍ରଚଣ୍ଡ ବାୟୁ ଉଠଇ। କିଏ ଆଜ୍ଞା ଦେଲେ? ପରମେଶ୍ୱର ଆଜ୍ଞା ଦେଲେ ପ୍ରଚଣ୍ଡ ବାୟୁ ଉଠଇ, ତଦ୍ୱାରା ସମୁଦ୍ରର ତରଙ୍ଗମାଳା ଉଠେ। କି ପ୍ରକାର ଉଠେ? ସେମାନେ ଆକାଶକୁ ଉଠନ୍ତି, ପୁନର୍ବାର ସେମାନେ ଗଭୀର ଜଳକୁ ଉତରନ୍ତି। ବିପଦ ସକାଶୁ ସେମାନଙ୍କ ପ୍ରାଣ ତରଳିଯାଏ। ସେମାନେ ମତ ଲୋକ ପରି ଏଣେ ତେଣେ ଢଳି ପଡନ୍ତି ଓ ସେମାନଙ୍କର ବୁଦ୍ଧି ହଜିଯାଏ। ଯେତେବେଳେ ତୋଫାନ ଆଉ ବନ୍ୟା ଏସବୁ ଗୁଡିକ ଆସେ, ମନୁଷ୍ୟର ବୁଦ୍ଧି କାମ ଦିଏ ନାହିଁ, ମନୁଷ୍ୟର ବୁଦ୍ଧି ହଜିଯାଏ। ଆମେ କଣ କରିବୁ? ଆମେ ଦେଖୁଥିଲୁ ଆମମାନଙ୍କର ଆସାମର ମୁଖ୍ୟମନ୍ତ୍ରୀ ମଧ୍ୟ ସେ କଣ କରିବେ ଜଣା ପଡୁନାହିଁ। ସେ ରିଲିଫ ଦେବେ କି ବନ୍ୟା ପୀଡିତ ଲୋକଙ୍କୁ ସାହାଯ୍ୟ କରିବେ, ନା କୋଉ ପ୍ରକାର ତାଙ୍କୁ ରେସ୍କ୍ୟୁ କରିବେ, ସେ ମଧ୍ୟ ଭଲ ଭାବେ ଜାଣିପାରୁନାହାନ୍ତି। କାରଣ ପରମେଶ୍ୱରଙ୍କର ଯୋଉ ସମୟରେ ବିଚାର ଦଣ୍ଡ ଆସେ, ସେଇ ସମୟରେ ମନୁଷ୍ୟର ବୁଦ୍ଧି କାମ ହୁଏ ନାହିଁ। ସେମାନେ କଣ କରିବେ ଜାଣିପାରିବେ ନାହିଁ। ଭାବନ୍ତୁ, ଯୋଉ ଗୋଟେ ଘରକୁ ଆମେ ଲକ୍ଷ ଲକ୍ଷ ଟଙ୍କା ଦେଇ ତିଆରି କରିଥିବୁ, ଯୋଉ ଗାଡିକୁ ଲକ୍ଷ ଲକ୍ଷ ଟଙ୍କା ଦେଇ ଆମେ କିଣିଥିବୁ, ଗୋଟିଏ ତୋଫାନରେ, ଗୋଟିଏ ଭୂମିକମ୍ପରେ ସେ ସବୁ ଗୁଡିକ ନଷ୍ଟ ହେଇଯାଉଛି, ବିନଷ୍ଟ ହେଇଯାଉଛି। ପରମେଶ୍ୱରଙ୍କର ବିଚାର, ପରମେଶ୍ୱରଙ୍କର କ୍ରୋଧ ଆମେ ଜାଣୁ, ସମସ୍ତେ ଆମେ ଜାଣୁ। ପୃଥିବୀର ପ୍ରଥମ ବନ୍ୟା କାହା ସମୟରେ ହେଇଥିଲା? ସେଟା ନୋହଙ୍କ ସମୟରେ ପ୍ରଥମ ବନ୍ୟା ହେଇଥିଲା। କାହିଁକି ପ୍ରଥମ ବନ୍ୟା, ଏତେ ବଡ ଜଳପ୍ଲାବନ ନୋହଙ୍କ ସମୟରେ କାହିଁକି ହେଲା? ଯଦି ଆମେ ଦେଖିବା, ଆମେ ମୋ ସହିତ ଆପଣ ଫିଟେଇବେ ଆଦି ପୁସ୍ତକ ଏହାର 6 ଅଧ୍ୟାୟ 3 ପଦରୁ ପଢିବା। ତହିଁରେ ସଦାପ୍ରଭୁ କହିଲେ, ଆମ୍ଭର ଆତ୍ମା ମନୁଷ୍ୟ ମଧ୍ୟରେ ସର୍ବଦା ଅଧିଷ୍ଠାନ କରିବେ ନାହିଁ, ଯେହେତୁ ସେମାନଙ୍କ ବିପଦ ଗମନରେ ସେମାନେ ମାଂସ ମାତ୍ର। ଏ ନିମନ୍ତେ ସେମାନଙ୍କର ସମୟ 120 ବର୍ଷ ହେବ। ତା ପଛେ ଆମେ ଦେଖୁଛୁ 5 ପଦରେ, ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ। ପ୍ରଭୁ ଦେଖୁଛନ୍ତି। ଆମେ ଦେଖିଲେ ଆମେ କହୁଛୁ ମନୁଷ୍ୟର ଜ୍ଞାନ କେତେ ଭୟଙ୍କର ଜ୍ଞାନ, କି ପ୍ରକାର ଜ୍ଞାନ ଗୁଡିକ ମନୁଷ୍ୟ ତାର ଜ୍ଞାନରେ ବାହାର କରୁଛି। ମାତ୍ର ପରମେଶ୍ୱର ଦେଖୁଛନ୍ତି ଯେ ଏହି ପୃଥିବୀରେ ମନୁଷ୍ୟର ଦୁଷ୍ଟତା କେତେ ଅତି ବଡ, ଭୟଙ୍କର ବଡ। ମନୁଷ୍ୟ ଛୋଟଟା, 5 ଫୁଟ 6 ଇଞ୍ଚ, 5 ଫୁଟ 8 ଇଞ୍ଚ କି 6 ଫୁଟ ଥିବେ। ଦୁଷ୍ଟତା କେମିତି ଥିବ? ସବୁକୁ ଯାଉଥିବ। ଦୁଷ୍ଟତା, ଏତେ ବଡ ଦୁଷ୍ଟତା ମନୁଷ୍ୟ ମାନଙ୍କ ପାଖରେ ଥାଏ। ହଁ, ଭୟଙ୍କର ଦୁଷ୍ଟ ମନୁଷ୍ୟ। ଟିକେ ଭାବି ଦେଖନ୍ତୁ, ବାଇବଲର ସବୁଠାରୁ କଷ୍ଟଦାୟକ ପଦ କୋଉଟା? ଏଠି ଲେଖାଯାଇଛି 6 ପଦ, ଏ ନିମନ୍ତେ ସଦାପ୍ରଭୁ ପୃଥିବୀରେ ମନୁଷ୍ୟକୁ ନିର୍ମାଣ କରିବା ହେତୁରୁ ଅନୁତାପ କରି ମନରେ ଶୋକ କଲେ। ସେ ବାଘକୁ, ବିଲେଇକୁ, ଚଢେଇକୁ, ଘୁଷୁରିକୁ ତିଆରି କରି ମଧ୍ୟ ସେ ଅନୁତାପ କରୁନାହାନ୍ତି। ମାତ୍ର ମନୁଷ୍ୟକୁ ତିଆରି କରିକିନା ସେ ଏତେ ଦୁଃଖିତ, ତାଙ୍କୁ ଦୁଃଖ ଲାଗୁଛି। ଏ ମନୁଷ୍ୟ ଏମିତି କେମିତି ହଉଛି, ଏତେ ଦୁଷ୍ଟ ହଉଛି କାହିଁକି? ଦେଖାଯାଉଛି ଯେ ସେ ତାର ଲେଖାଯାଏ 5 ପଦରେ, ଦେଖିଲେ ଯେ ଅନନ୍ତର ସଦାପ୍ରଭୁ ଦେଖିଲେ ଯେ ପୃଥିବୀରେ ମନୁଷ୍ୟର ଦୁଷ୍ଟତା ଅତି ବଡ, ଆଉ ତାହାର ଅନ୍ତଃକରଣର ଭାବନାର ପ୍ରତ୍ୟେକ କଳ୍ପନା ଅବିରତ ମନ୍ଦ ମାତ୍ର। କଣ ଅବିରତ? ମାନେ ବିରତି ନାହିଁ। ଆମମାନଙ୍କର କ୍ୟାସଲେସ୍ ସୋସାଇଟି ତିଆରି କଲେ, ଆମମାନେ ଏଇଠି ରହିକିନା ଆପଣଙ୍କୁ ମୁଁ ପଇସା ପଠେଇ ପାରିବି, ଆପଣ ମତେ ପଇସା ପଠେଇ ପାରିବେ। ଏଇ ସବୁ କଲା ଭିତରେ ପଇସା ଚୁରେଇ କରିବାର ବୁଦ୍ଧି ମଧ୍ୟ ପଳେଇ ଆସିଛି। ଆମର ଜଣେ ଭାଇଙ୍କୁ
ମୁଁ ତୁମର ସାଙ୍ଗ ବନ୍ଧୁ ବୋଲି କହିକିନା 30,000 ଟଙ୍କା ଆକାଉଣ୍ଟରେ ନେଇଯାଇଛନ୍ତି। ସେ 30,000 ଦେଇକିନା ଏବେ ସେ ପକେଟ ଖାଲି ହେଇକିନା ବସିଛନ୍ତି। ବୋଲେ ଚୋରି କାମ, ଦୁଷ୍ଟତା କାମ, ମନ୍ଦତା କାମ ମଧ୍ୟ ଏତେ ପରିମାଣରେ ରହିଛି, ମନୁଷ୍ୟ ନୂଆ ନୂଆ ଚୋରେଇବାର ଟେକ୍ନିକ ଗୁଡିକ ବାହାର କରିଛି, ମନୁଷ୍ୟକୁ ଲୁଟ କରିବାର ଟେକ୍ନିକ ଗୁଡିକ ବାହାର କରୁଛି। ମନୁଷ୍ୟର ଦୁଷ୍ଟତା ଏତେ ବଡ। ଡୁପ୍ଲିକେଟ ମେଡିସିନ ଆପଣ ଦେଖନ୍ତୁ, ଡୁପ୍ଲିକେଟ କ୍ଷୀର, ବାହାରେ ଚା ପିଇବାକୁ ଡର ଲାଗୁଛି। ଚା କାହିଁରେ ତିଆରି କରୁଛନ୍ତି ଆମେ ଦେଖୁଛୁ। ପନିର ଅରିଜିନାଲ ଲାଗି ଡୁପ୍ଲିକେଟ ଟା ଜଣା ପଡୁନାହିଁ। ଅଣ୍ଡା ମଧ୍ୟ ଅରିଜିନାଲ କି ଡୁପ୍ଲିକେଟ ଆମେ ଜାଣି ପାରୁନୁ। ଆମେ ସେଇ ପ୍ରକାର ବିପଦ ସମୟରେ ଆମେ ରହିଛୁ। ଆମେ ଏମିତି ଗୋଟେ ସମୟ ହେବ, ତମେ ନିଜ ଘରେ ଆଗା କଣ ଆଳୁ ପିଆଜ ଲଗେଇକିନା ତମେ ଖାଅ ବୋଲା ପରିସ୍ଥିତି ମଧ୍ୟ ପଳେଇ ଆସିବ। କୋଉଠି ଲଗେଇବୁ? ଜାଗା ମଧ୍ୟ ନାହିଁ ଲଗେଇବା ପାଇଁ। ମନୁଷ୍ୟର ଦୁଷ୍ଟତା ଏତେ ବଡ, ସେଥିପାଇଁ ପରମେଶ୍ୱର ସେ କଣ କରୁଛନ୍ତି ଆମେ ଦେଖୁଛୁ। ମୁଁ ଆପଣମାନଙ୍କ ନିମନ୍ତେ 11 ପଦରୁ ପଢୁଛି। ସେହି ସମୟରେ ପୃଥିବୀ ପରମେଶ୍ୱରଙ୍କ ସାକ୍ଷାତରେ ଭ୍ରଷ୍ଟ ଥିଲା ଓ ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ଥିଲା। ପୁଣି ପରମେଶ୍ୱର ପୃଥିବୀର ଦୁଷ୍ଟତା ପ୍ରତି ଦୃଷ୍ଟିପାତ କରି ଦେଖିଲେ ଯେ ତାହା ଭ୍ରଷ୍ଟ ହୋଇଅଛି, ଯେହେତୁ ପୃଥିବୀସ୍ଥ ସମସ୍ତ ପ୍ରାଣୀ ଭ୍ରଷ୍ଟାଚାରୀ ହୋଇଅଛନ୍ତି। ତେଣୁ ପରମେଶ୍ୱର ନୋହଙ୍କୁ କହିଲେ, ଆମ୍ଭ ଗୋଚରରେ ସମୁଦାୟ ପ୍ରାଣୀର ଅନ୍ତିମ କାଳ ଉପସ୍ଥିତ ହେଲା, ଯେହେତୁ ସେମାନଙ୍କ ଦ୍ୱାରା ପୃଥିବୀ ଦୌରାତ୍ମ୍ୟରେ ପରିପୂର୍ଣ୍ଣ ହୋଇଅଛି। ପୁଣି ଦେଖ, ଆମ୍ଭେ ପୃଥିବୀ ସହିତ ସମସ୍ତଙ୍କୁ ବିନଷ୍ଟ କରିବା। ତୁମେ ଗଫର କାଷ୍ଟରେ ଗୋଟିଏ ଜାହାଜ ନିର୍ମାଣ କର। ଏସବୁ କଥା ଗୁଡିକ ପରମେଶ୍ୱର କହୁଛନ୍ତି। ଏ ମନୁଷ୍ୟର ଦୁଷ୍ଟତା କଣ? ମନୁଷ୍ୟର ଦୁଷ୍ଟତା ଏହା ଅଟେ ଯେ ସେ ପବିତ୍ର ଆତ୍ମାଙ୍କର ଅନୁଯୋଗକୁ ଶୁଣୁନାହିଁ, ପବିତ୍ର ଆତ୍ମାଙ୍କର ଅନୁଯୋଗକୁ ମାନୁନାହିଁ। ପ୍ରଭୁ କହୁଛନ୍ତି ଏଇଟା କରନା ବୋଲି ସେଟା କରୁଛନ୍ତି। ପ୍ରଭୁ ଅନୁଯୋଗ ଦେଲେ ମଧ୍ୟ ଶୁଣୁନାହାନ୍ତି। ଚର୍ଚ୍ଚରେ ବସିଥିବେ, ଚର୍ଚ୍ଚରେ ମଧ୍ୟ ଯଦି କାହାକୁ କିଛି ଅନୁଯୋଗର ବାକ୍ୟ ଆସିଲା, ମୁହଁକୁ ହାଣ୍ଡି ପରିକିନା କରିକିନା ଥିବେ ସେମାନେ। କାହିଁକି? କାରଣ ଲୋକମାନେ ପରିବର୍ତ୍ତନ ହେବା ପାଇଁ ଆଉ ଚାହୁଁନାହାନ୍ତି। ମନ ଇଚ୍ଛା ଆମେ ଦେଖୁଛୁ ଏଠି, ଯାହାକୁ ଇଚ୍ଛା ତାହାକୁ ବାହା ହଉଛନ୍ତି। ଆଉ ଅବିରତ ସେମାନଙ୍କର ମନର କଳ୍ପନା ମନ୍ଦ ମାତ୍ର। ପ୍ରଥମରେ ଜଳ ପ୍ଲାବନ କରି ପୃଥିବୀକୁ କାହିଁକି ପରମେଶ୍ୱର ନଷ୍ଟ କରୁଛନ୍ତି? କାହିଁକି ପରମେଶ୍ୱର ପୃଥିବୀକୁ ଧ୍ୱଂସ କରୁଛନ୍ତି? କାରଣ ସେ ପରମେଶ୍ୱରଙ୍କର କଥାକୁ ଶୁଣୁନାହିଁ, ପବିତ୍ର ଆତ୍ମାଙ୍କର କଥାକୁ ସେ ଶୁଣୁନାହିଁ। ସେଥିପାଇଁ ପରମେଶ୍ୱର କହିଲେ ଯେ ମୋର ଆତ୍ମା ବାରମ୍ବାର ଏମାନଙ୍କୁ ଗୁଞ୍ଜଣ ଦଉନଥିବ। କେତେ ଜଣଙ୍କୁ ଅଛନ୍ତି ଆଉ ଆତ୍ମା ମଧ୍ୟ କଥା କହୁନାହାନ୍ତି, ଅନୁଯୋଗ ମଧ୍ୟ କରୁନାହାନ୍ତି। ଯେତେବେଳେ ପୃଥିବୀରେ ଲୋକମାନେ ପବିତ୍ର ଆତ୍ମାଙ୍କର ବିରୁଦ୍ଧରେ ପାପ ଉପରେ ପାପ, ପାପ ଉପରେ ପାପ କରିବାକୁ ଆରମ୍ଭ କରିବେ, ସେହି ସମୟରେ ଏହି ପୃଥିବୀ ଉପରେ ପରମେଶ୍ୱରଙ୍କର କ୍ରୋଧ ବର୍ତ୍ତିବ। ବନ୍ୟା ମାନେ କଣ? ପରମେଶ୍ୱରଙ୍କର କ୍ରୋଧ, ପରମେଶ୍ୱରଙ୍କ ଦଣ୍ଡ, ପରମେଶ୍ୱରଙ୍କର ବିଚାର, ଏସବୁ ଗୁଡିକ ରହିଅଛି। ପ୍ରିୟମାନେ, ଜଣେ ମତେ ପଚାରିଲେ, ପରମେଶ୍ୱର ଏମିତି ନିର୍ଦ୍ଦୟ କାମ କେମିତି କଲେ ଯେ 8 ପ୍ରାଣୀକୁ ରକ୍ଷା କଲେ ଆଉ ସମସ୍ତଙ୍କୁ ମାରିଦେଲେ? ପରମେଶ୍ୱର ସେମିତି କାମ କରିନାହାନ୍ତି। ସେ ଯଦି ରକ୍ଷା କରିବା ପାଇଁ ଯଦି କୌଣସି ଜାଗା ନଥିଲେ ହେଇଥାନ୍ତା, ସେ କଣ କଲେ? ଜାହାଜକୁ ନିର୍ମାଣ କଲେ। ଟିକେ ଭାବନ୍ତୁ, ଗୋଟେ ଫୁଟବଲ ଗ୍ରାଉଣ୍ଡ ପରି ବଡ ଜାହାଜ ତିଆରି କଲେ। କାହିଁକି ତିଆରି କଲେ? ଲୋକ ଆସନ୍ତୁ ବୋଲି। କିଏ ଆସିଲେ ନାହିଁ, ମାତ୍ର 8 ଜଣ ଲୋକ ସେଠି ଗଲେ। ପଶୁ ପକ୍ଷୀ ମାନେ ପରମେଶ୍ୱରଙ୍କର କଥା ଶୁଣି ଜାହାଜରେ ପ୍ରବେଶ କଲେ ସିନା, ଏ ମନୁଷ୍ୟମାନେ ପ୍ରବେଶ କଲେ ନାହିଁ। ଆମମାନଙ୍କର ବାଇବଲ ବିଦ୍ୱାନ ମାନେ କହନ୍ତି ଯେ ନୋହ ଧର୍ମ ପ୍ରଚାରକ 120 ବର୍ଷ ଧରି ସେ ପ୍ରଚାର କଲେ, ମାତ୍ର ନୋହଙ୍କର କଥାକୁ କିଏ ଶୁଣିଲେ ନାହିଁ। ଆଜି ମଧ୍ୟ ଆମ ଦେଶରେ ପ୍ରଚାର କରିବାକୁ ଗଲେ ଧର୍ମ ପରିବର୍ତ୍ତନ କରୁଛ, ତୁମମାନଙ୍କୁ ଆମେରିକାର ଫଣ୍ଡିଂ ହେଇଛି, ତୁମେ ଲୋକମାନଙ୍କୁ ତୁମେ ବ୍ରେନ ୱାଶ କରୁଛ, ତୁମେ ସିଙ୍ଗଡା ଦଉଛ, ତୁମେ କମ୍ବଳ ଦଉଛ। ଏଇଟା ସବୁ ଯାକ ଆମକୁ ଉଲ୍ଟା କୁହାଯାଉଛି। ଏଇଟା
ତୁମେ ଆଦିବାସୀ ହରିଜନ ଲୋକମାନଙ୍କର ବ୍ରେନ୍ ୱାଶ କରିଦଉଛ, ଅମୁକ କରିଦଉଛ। ଖ୍ରୀଷ୍ଟିଆନିଟି ଖାଲି ଆଦିବାସୀ ହରିଜନ ଆଦିବାସୀ ଲୋକମାନେ ରହୁନାହାନ୍ତି, ଦୁନିଆର ଜ୍ଞାନୀ ଲୋକମାନେ ରହୁଛନ୍ତି। ସେଇଟା ମଧ୍ୟ ଜାଣିନାହାନ୍ତି ସେମାନେ। ପ୍ରିୟମାନେ, ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଦୟା କରନ୍ତୁ। ଏ ମଝିରେ ଆମମାନଙ୍କର ଚର୍ଚ୍ଚରେ ଜଣେ ଡକ୍ଟର ଆଜ୍ଞା ମଧ୍ୟ ସେ ପ୍ରଭୁଙ୍କୁ ଗ୍ରହଣ କରିଛନ୍ତି। ବ୍ରାହ୍ମଣ ପରିବାରର ଲୋକ, ହାଇଲି ଏଜୁକେଟେଡ ଡକ୍ଟର। ତାଙ୍କୁ କିଏ ବ୍ରେନ୍ ୱାଶ କଲା? ତାଙ୍କୁ କିଏ ବ୍ରେନ୍ ୱାଶ କଲା? ଆମକୁ ଲୋକମାନେ ସେ ପ୍ରକାର ଭାବରେ ତୁଚ୍ଛ କରିବା ପାଇଁ ସେ ପ୍ରକାର କଥା କହୁଛନ୍ତି। ନହଙ୍କ ସମୟରେ ବନ୍ୟା କାହିଁକି ହେଲା, କାହିଁକି ଜଳପ୍ଲାବନରେ ପ୍ରଭୁ ପୃଥିବୀକୁ ଧ୍ୱଂସ କରୁଛନ୍ତି? ଏଥିପାଇଁ ଯେ ପବିତ୍ର ଆତ୍ମାଙ୍କର କୌଣସି କଥା ଶୁଣୁନାହାନ୍ତି। ମନ ମଧ୍ୟରେ ଖାଲି ଖରାପ ଚିନ୍ତା, ଆକୁ ନଷ୍ଟ କରିଦେବି, ତାକୁ ଲୁଟ କରିଦେବି, ଏମିତି କରିଦେବି, ଏଇ ପ୍ରକାର। ଆହୁରି ସେମାନେ ବାହାଘରର କୌଣସି ପ୍ରକାର ସୀମା ଭିତରେ ରହୁନାହାନ୍ତି। ମନ ଇଚ୍ଛା ଖାଲି ସୁନ୍ଦର, ଯାହାକୁ ସୁନ୍ଦର ଦେଖିଲେ ତାକୁ ବାହା ହେଉଛନ୍ତି। ଖାଲି ସୁନ୍ଦରତା ଉପରେ ହିଁ ଲୋକମାନଙ୍କର ଫୋକସ। ଆଜିର ମଧ୍ୟ ପରିସ୍ଥିତି ସେମିତି। ମୁଁ ଆପଣମାନଙ୍କୁ ଆଗକୁ ବଢେଇ ନେବା ପାଇଁ ଚାହେଁ, କାହିଁକି ଏ ପ୍ରକାର ବିଷୟ ଗୁଡିକ ହୁଏ। ମୋ ସହିତ ଆପଣମାନେ ଫିଟେଇବେ ଜୁନସ୍ ପୁସ୍ତକ। କି ପ୍ରକାର ଭାବରେ ସେଇ ସ୍ଥାନରେ ଆମେ ଦେଖୁଛୁ ତୋଫାନ ଆସୁଛି। ଜୁନସ୍ ପୁସ୍ତକ, ଏହାର 1 ଅଧ୍ୟାୟକୁ ଆମେ ପଢିବା ପାଇଁ ଯିବା। ଆମେ 1 ଅଧ୍ୟାୟର, ଆମେ ଜୁନସ୍ ପୁସ୍ତକ 1 ଅଧ୍ୟାୟର ମାନେ 3 ପଦରୁ ଆମେ ପଢିବା। ମୁଁ ପଢୁଛି, ଆପଣମାନେ ଦୟାକରି ଶୁଣିବେ। ମାତ୍ର ବେଲେ ପରମେଶ୍ୱର ଜୁନସ୍କୁ କହିଲେ, ତୁମେ କୋଉଠିକୁ ଯାଅ? ନିନିବିକୁ ଯାଅ। 2 ପଦ ପଢି, ଉଠ ନିନିବି ମହାନଗରକୁ ଯାଅ, ତହିଁ ବିରୁଦ୍ଧରେ ଘୋଷଣା କର, କାରଣ ସେମାନଙ୍କର ଦୁଷ୍ଟତା ଆମ୍ଭ ସମ୍ମୁଖରେ ଉପସ୍ଥିତ ହୋଇଅଛି। ମାତ୍ର ଜୁନସ୍ ସଦାପ୍ରଭୁଙ୍କ ଛାମୁରୁ ତର୍ଷିସକୁ ପଳେଇ ଯିବା ନିମନ୍ତେ ଉଠିଲେ ଓ ଜାଫ ନଗରକୁ ଯାଇ ତର୍ଷିସଗାମୀ ଏକ ଜାହାଜ ପାଇଲେ। ତହୁଁ ସେ ତହିଁର ଭଡା ଦେଇ ସଦାପ୍ରଭୁଙ୍କ ଛାମୁରୁ ତର୍ଷିସକୁ ସେମାନଙ୍କ ସଙ୍ଗେ ଯିବା ନିମନ୍ତେ ସେହି ଜାହାଜରେ ଚଢିଲେ। ଜୁନସ୍କୁ ପଇସା ଅଛି, ଭଡା କୋଉଠୁ ଦେବେ? ଆଉ ଭଡା ଦେବା ପାଇଁ ପଇସା ଅଛି। ସେଥିପାଇଁ ସେ କହିଲେ, ମୁଁ ପ୍ରଭୁଙ୍କ ଠାରୁ ପଳେଇ ଯିବି। ମତେ ପ୍ରଭୁ କହୁଛନ୍ତି ନିନିବିକୁ ଯା, ମୁଁ ନିନିବିକୁ ଯିବି ନାହିଁ। ମତେ ଯୋଉଠି ଇଚ୍ଛା ମୁଁ ସେଇଠିକୁ ପଳେଇ ଯିବି। ସେ ଜାହାଜରେ ଚଢି ଦେଇ ଜାହାଜର ଗୋଟେ କୋଠରୀ ଭିତରେ ଯାଇ ସେ ଆରାମସେ ସେ ଶୋଇଛନ୍ତି। ଜୁନସ୍ ସେଟା ଶୋଇଛନ୍ତି, ଭାବିଲେ ଯେ ଏଇ ଜାହାଜକୁ ଆଉ କିଏ ଅଟକେଇ ପାରିବେ ନାହିଁ। ପରମେଶ୍ୱର ସେଇ ସମୟରେ କଣ କରୁଛନ୍ତି? ଯେତେବେଳେ ଜୁନସ୍ ସେମିତି କରିଛନ୍ତି, 4 ପଦରେ, ମାତ୍ର ସଦାପ୍ରଭୁ ସମୁଦ୍ରକୁ ପ୍ରଚଣ୍ଡ ବାୟୁ ପ୍ରେରଣ କଲେ। ତହିଁରେ ସମୁଦ୍ରରେ ଏପରି ପ୍ରବଳ ତୋଫାନ ହେଲା ଯେ ଜାହାଜ ଭାଙ୍ଗିବା ପରି ହେଲା। ତୋଫାନ କାହିଁକି ଆସୁଛି? କାହାର ପାଇଁ ତୋଫାନ ଆସୁଛି? ଯେତେବେଳେ ପ୍ରଭୁଙ୍କର ଦାସମାନେ ପ୍ରଭୁଙ୍କର କଥାକୁ ନ ମାନି ସେମାନେ ନିଜ ଇଚ୍ଛା ଅନୁସାରେ ଜୀବନ ଯାପନ କରିବାକୁ ଆରମ୍ଭ କରିବେ, ସେତେବେଳେ ତୋଫାନ ଆସେ, ସେତେବେଳେ ଝଡ଼ ତୋଫାନ ଆସେ, ବିଭିନ୍ନ ପ୍ରକାର ବିଷୟ ଗୁଡିକ ଆସେ। ସେମାନେ ଯାଉଥିଲେ, ତୋଫାନ ହେଇନଥାନ୍ତା, ମାତ୍ର ସେ ଭିତରେ ଜୁନସ୍ ଅଛନ୍ତି। ଜୁନସ୍କୁ ଗୋଟେ ଜାଗାକୁ ଯିବା ପାଇଁ କୁହାଗଲା, ଜୁନସ୍ ଆଉ ଗୋଟେ ଜାଗାକୁ ଯାଉଛନ୍ତି। ଜୁନସ୍ ଜଣେ ଭବିଷ୍ୟତ ବକ୍ତା ଅଟନ୍ତି। ସେ ମୁଁ ନିନିବିକୁ ଯିବି ନାହିଁ। ନିନିବିକୁ ନ ଯିବାର ଅନେକ କାରଣ ଗୁଡିକ ରହିଛି। ନିନିବିର ଲୋକମାନେ ପ୍ରଭୁଙ୍କୁ ନ ଜାଣିଥିବା ଲୋକ, ଆଉ ନିନିବିର ଲୋକମାନେ ଇସ୍ରାଏଲ ଦେଶକୁ ଆକ୍ରମଣ କରି ଅନେକ ଜଣଙ୍କୁ ହାଣି କାଟିକିନା ମାରି ଦେଇଛନ୍ତି। ଆଉ ଜୁନସ୍ ଭଲ ଭାବରେ ଜାଣିଛନ୍ତି, ସେ ଯାଇକିନା ପ୍ରଚାର କରିବେ। ପ୍ରଚାର କଲେ ଲୋକମାନେ ଜୁନସ୍ଙ୍କର ପ୍ରଚାର ଶୁଣି ମନ ପରିବର୍ତ୍ତନ କରିବେ, ଆଉ ମନ ପରିବର୍ତ୍ତନ କଲା ପରେ ପରମେଶ୍ୱର ତାଙ୍କୁ ଦଣ୍ଡ ଦେବେ ନାହିଁ। ଜୁନସ୍ କଣ ଚାହୁଁଛି? ତାଙ୍କୁ ମରନ୍ତୁ, ତାଙ୍କୁ ଦଣ୍ଡ ଆସୁ, ତାଙ୍କେ ବିନଷ୍ଟ ହୁଅନ୍ତୁ, ଏଇଟା ଜୁନସ୍ଙ୍କର ଇଚ୍ଛା। ସେଥିପାଇଁ ସେ କଣ କରୁଛନ୍ତି? ତର୍ଷିସର ଗୋଟେ ଜାହାଜରେ ଚଢିକିନା ସେ ପଳେଇ ଯାଉଛନ୍ତି। ସେତେବେଳେ ପରମେଶ୍ୱର ତୋଫାନ ପଠେଇଲେ। ସେ ତୋଫାନଟା କଣ ପାଇଁ? ଜୁନସ୍ଙ୍କ ପାଇଁ ସେ ତୋଫାନ ହେଇଛି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ତୋଫାନ
ବିନା କାରଣରେ ଆସେ ନାହିଁ। ବନ୍ୟା ବାତ୍ୟା ବିନା କାରଣରେ ଆସେ ନାହିଁ। ସେଥିପାଇଁ ଗୋଟେ କାରଣ ବି ରହିଛି। ଆମେ ସେଇ କାରଣକୁ ମଧ୍ୟ ଆମେ ଜାଣିବାର ଅଛି ଆମର। ଯେବେ ଯେବେ ପ୍ରଭୁଙ୍କର ଦାସ ମାନେ ଅମାନ୍ୟ ହେଇ, ମୁଁ ସବୁବେଳେ ଆମମାନଙ୍କର ମଙ୍ଗଳବାର ଦିନ ଆମମାନଙ୍କର ଜୁମ୍ ରେ କହୁଥିଲି, ଆଜିକାଲିର ପାଳକ ପ୍ରଚାରକ ମାନଙ୍କୁ ଖାଲି ବିଲ୍ଡିଂ ଦିଶୁଛି, ବଡ ବଡ କୋଠା ଦିଶୁଛି, ମତେ ଟାଉନର ଦର୍ଶନ ଆସୁଛି, କାହାକୁ ଗାଁର ଦର୍ଶନ ଆସୁଛି କି? ମତେ ଗୀତ ଗାଉଥିବେ, ଲଙ୍ଘି ଯିବି ଗିରିବନ ମରୁ ପଥେ। ହଁ, ଲଳିତା ସିଷ୍ଟର ହସୁଛନ୍ତି, ସେ ଭଲ ଗୀତ ଗାଉଛନ୍ତି ତ, ସେଥିପାଇଁ ଟିକେ ହସିବେ ସେ ଟିକେ। ହଁ, ହୁଁ। ଏଇଟା ମାତ୍ର କଣ, ଲଙ୍ଘି ଯିବି ବିଲ୍ଡିଂ, ଲଙ୍ଘି ଯିବି ଟ୍ରେନ, ଏମିତି ବଡ ବଡ ଦର୍ଶନ ଗୁଡିକ ଲୋକମାନଙ୍କୁ ଆସୁଛି। ଗାଁକୁ ଯିବା ପାଇଁ, ଗାଁରେ ସେବା କରିବା ପାଇଁ କାହାର ଇଚ୍ଛା ନାହିଁ। ଅନେକ ଜଣ ମତେ ଦର୍ଶନ ଏଇଠୁ ଆସୁଛି, ସେଠୁ ଆସୁଛି, ଅମୁକ ଦର୍ଶନ ଆସୁଛି। ପରମେଶ୍ୱର ଆମକୁ ଯୋଉଠି ରଖିବା ପାଇଁ କହିଛନ୍ତି, ଯୋଉଠି ଯିବା ପାଇଁ କହିଛନ୍ତି, ଯୋଉଠି ସେବା କରିବା ପାଇଁ କହିଛନ୍ତି, ସେଠି ଆମେ ସେବା କରିପାରୁଛି। ଏଟା କୁହାଯାଏ ବ୍ୟକ୍ତିଗତ ତୋଫାନ। ବ୍ୟକ୍ତିଗତ ତୋଫାନ। ଏ ତୋଫାନଟା କେତେବେଳେ ଶାନ୍ତ ହେବ? ଆମେ ଯୋଉ ଉପାସନା ଚର୍ଚ୍ଚରେ ଆମେ ସେବା କାର୍ଯ୍ୟ କରୁଛୁ, ଏଇ ଚର୍ଚ୍ଚଟା ଆମର ଭବାନୀ ନଗରରେ ଷ୍ଟାର୍ଟ ହେଲା, ଆମମାନଙ୍କ ପ୍ରାଚୀନ ଆଜ୍ଞାଙ୍କ ଘର। ସେଇଥିରୁ ଏତେ ସବୁ ତୁଫାନ ଗୁଡିକ ପ୍ରଭୁ ପଠେଇଲେ, ଘୁରି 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 ଲାଷ୍ଟକୁ ପୂଜାରୀ ପୁଟରେ ଆସିଲା। କାହିଁକି? ପୂଜାରୀ ପୁଟରେ ହିଁ ଏଇ ଚର୍ଚ୍ଚଟା ବଢିଆ ଭାବରେ ବଢିବ ବୋଲିକିନା ପରମେଶ୍ୱରଙ୍କ ଯୋଜନା ଥିଲା। ସେଥିପାଇଁ ତୋଫାନ ଉପରେ ତୋଫାନ ସେ ପଠାନ୍ତି। ଆମ ଜୀବନରେ କାହିଁକି ତୋଫାନ ଆସୁଛି? ତେବେ ଯୋଉ ସ୍ଥାନରେ ପ୍ରଭୁ କହିଛନ୍ତି ସେଇ ସ୍ଥାନରେ ରୁହ ବୋଲି ତୋଫାନ ଆସିଛି। ପ୍ରଭୁ ତୋଫାନକୁ ବନ୍ଦ କରିଦେ, ପ୍ରଭୁ ତୋଫାନ ବନ୍ଦ କରିବେ ନାହିଁ। ତୁମେ ପ୍ରଭୁଙ୍କର କଥା ଶୁଣି ତୁମେ ଠିକ ଜାଗାକୁ ତୁମେ ଯାଅ, ତାହେଲେ ତୋଫାନ ଅଟୋମେଟିକ ବନ୍ଦ ହେଇଯିବ। ବନ୍ଦ ହେଇଯିବ। ଇଏ କେମିତି? ବହୁତ କିଛି ହଉଛି। ସେତେବେଳେ ସେ କଣ କରୁଛନ୍ତି? ଗୁଳି ବାଣ୍ଟ ହେଲା, ଆଙ୍କ ନାଁରେ ଆସିଲା। ଆଙ୍କ ନାଁରେ ଯୋଉ ଆସିଛି, ସେମାନେ କଣ କଲେ? ଜୁନସକୁ ନେଇକିନା ସମୁଦ୍ରରେ ପକେଇଦେଲେ। 11 ପଦରେ, ସେତେବେଳେ ସେମାନେ ତାଙ୍କୁ କହିଲେ, ସମୁଦ୍ର ଯେପରି ଆମ୍ଭମାନଙ୍କ ପ୍ରତି ସୁସ୍ଥିର ହେବ, ଏଥିପାଇଁ ଆମ୍ଭେମାନେ ତୁମ୍ଭ ପ୍ରତି କଣ କରିବା? କାରଣ ସମୁଦ୍ର ବେଳକୁ ବେଳ ପ୍ରଚଣ୍ଡ ହୋଇ ଉଠିଲା। ତହିଁରେ ସେ ସେମାନଙ୍କୁ କହିଲେ, ମତେ ଧରି ସମୁଦ୍ରରେ ପକେଇ ଦିଅ। ତହିଁରେ ସମୁଦ୍ର ତୁମ୍ଭମାନଙ୍କ ପ୍ରତି ସୁସ୍ଥିର ହେବ, କାରଣ ମୋ ସକାଶୁ ତୁମ୍ଭମାନଙ୍କ ନିକଟରେ ଏହି ମହା ତୋଫାନ ଉପସ୍ଥିତ ହୋଇଅଛି ବୋଲି ମୁଁ ଜାଣେ। ସବୁ ଜାଣିଛି, ଜାଣିନାହାନ୍ତି କି? ଜାଣିଛନ୍ତି। ଏସବୁ ତୋଫାନ କାହିଁକି ହଉଛି? ମୋର ପାଇଁ ହଉଛି। ମତେ ଗୋଟେ କାମ କର, ମତେ ଟେକ ସମୁଦ୍ରରେ ଫିଙ୍ଗି ଦିଅ ବୋଲି। ସେ ଏହାର ଅର୍ଥ କଣ? ମତେ ସମୁଦ୍ରରେ ଫିଙ୍ଗି ଦିଅ ସିନା, ମୁଁ ନିନିବିକୁ ଯିବି ନାହିଁ। ଫିଙ୍ଗିଦେଲେ। ପରମେଶ୍ୱରଙ୍କ ଦେଖନ୍ତୁ, ସାଙ୍ଗେ ସାଙ୍ଗେ କହିଲେ, ଏ ମାଛ, କି ଭୟଙ୍କର ମାଛ ସେଇଟା। ସିଏ ଇଆଡେ ଫିଙ୍ଗୁଛନ୍ତି, ସିଆଡେ ମାଛ ମଧ୍ୟ ରେଡି ହେଇକିନା ଅଛି ଆଙ୍କୁ ଖାଇବା ପାଇଁ। ପୃଥିବୀର ପ୍ରଥମ ପାଣି ଜାହାଜରେ, ବୁଢା ଜାହାଜରେ ଜୁନସ ବସିଥିଲେ, ପଣ୍ଡୁବି ବୋଲି କହିଲେ। ମାଛ ପେଟ ଭିତରେ 3 ଦିନ 3 ରାତି ରହିଲେ। ତା ପଛେ ପ୍ରାର୍ଥନା କଲେ, ପ୍ରଭୁ ମତେ ରକ୍ଷା କର, ମତେ ଉଦ୍ଧାର କର। ତାପରେ ସେ ମାଛ ମଧ୍ୟ ନେଇ ବାନ୍ତି କରିଦେଲା। ବାନ୍ତି କଲା ଦେଖିଲା ବେଳେ ସେଠି ବୋର୍ଡ ଲଗା ହେଇଛି, ଏହା ନିନିବି ନଗର। ବୋଲେ କି ଭୟଙ୍କର ଆମର ପରମେଶ୍ୱର। ଆରେ କୋଉଠି ଆସିଲି ଏଇଟା? ମୁଁ ତ ତର୍ସିସକୁ ଯାଉଥିଲି, ସେ ମାଛକୁ ମଧ୍ୟ ବାଟ ଜଣା। ପ୍ରଭୁ କହିଲେ, ତାକୁ ଏମିତି ବୁଲା ବୁଲା ବୁଲା। ତା ସେ ବୁଲେଇଲେ, ସେ ପକେଇଲା ପରେ ବଡ ବୋର୍ଡ ଗୋଟେ ଲାଗିଛି, ଏଇଟା ହଉଛି ନିନିବି ମହାନଗର। ତା ପଛେ ଜୁନସ ରେଡି ଯାଉଛନ୍ତି। ସେ ମାନେ ପଳେଇଲେ, ସେ ଜାହାଜ ଲୋକମାନେ ସବୁ ପଳେଇଲେ। ଏ ଜୁନସ ପଳାଏ। ତୋଫାନ ଗୁଡିକ କାହିଁକି ଆସେ? ଝଡ ତୋଫାନ କାହିଁକି ଆସେ? ବନ୍ୟା ବାତ୍ୟା କାହିଁକି ଆସେ? ଏଥିପାଇଁ ଆସେ, ଦେଖନ୍ତୁ, ଜଣେ ପ୍ରଭୁଙ୍କର ଦାସ ପ୍ରଭୁଙ୍କର କଥାକୁ ଅମାନ୍ୟ ହଉଥିବାରୁ ଏଡେ ବଡ ଜାହାଜ। ମୁଁ ତ ପାଣି ଜାହାଜକୁ କେବେ ପାଖରେ ଦେଖି ନାହିଁ। କହିବେ ସେଟା ଗୋଟେ ବହୁତ ବଡ ଜାହାଜ, ସେଠି ସବୁ ବିଷୟ ଥାଏ। ସୁଇମିଂ ପୁଲ ଥାଏ, ହୋଟେଲ ଥାଏ, ପ୍ଲେ ଗ୍ରାଉଣ୍ଡ ଥାଏ, ମାର୍କେଟ ଥାଏ, ସବୁ ଥାଏ।
ଥାଏ ଆକା ବୋଲି ଶୁଣିଛି ସିନା, କେବେ ଦେଖି ନାହିଁ ମୁଁ। ହଁ, କେବେ ଗୋଟେ କୋଉ ଜାହାଜକୁ ଦେଖିବାକୁ ପଡିବ। ସେମିତି ବଡ ଜାହାଜରେ ଏଡେ ବଡ ତୁଫାନ ଆସିଛି। ପ୍ରିୟମାନେ, ତୋଫାନ ଗୁଡିକ କାହିଁକି ଆସେ ଆମେ ଜାଣିବାର ଅଛି। ପରମେଶ୍ୱର ତୋଫାନ ଉପରେ ତାଙ୍କର ଅଧିକାର ଅଛି। ସେ କହିଲେ ତୋଫାନ ଉଠିବ, ସେ କହିଲେ ତୋଫାନ ବନ୍ଦ ହେବ। ଯୀଶୁ ଖ୍ରୀଷ୍ଟ ଗୋଟେ ଆତ୍ମାକୁ ରକ୍ଷା କରିବାକୁ ଯିବା ସମୟରେ ପବନ, ତୋଫାନ, ଘୂର୍ଣ୍ଣିବାୟୁ ଉଠିକିନା ସେ ଛିଡା ହେଇଯାଇଛନ୍ତି। ପବନକୁ କହିଲେ ଏ ଚପ ବୋଲି କହିଲେ ପ୍ରଭୁ। ଏ ଶିଷ୍ୟମାନେ ଦେଖିକିନା ଆଶ୍ଚର୍ଯ୍ୟ। ହଁ, ଆମେ ବଢେଇ ବୋଲି ଭାବୁଥିଲୁ, ଏ ତ ବଢେଇ ନାହାନ୍ତି, ଇଏ ତ ଭୟଙ୍କର ଲୋକ। ଆମେ ସିନା ତାଙ୍କର କଥା ମାନୁନୁ, ମାତ୍ର ପବନ ତାଙ୍କର କଥା ମାନୁଛି, ସମୁଦ୍ର ତାଙ୍କର କଥା ମାନୁଛି। ସେମାନେ ଛାନିଆ ହେଇଯାଉଛନ୍ତି। ପ୍ରିୟମାନେ, ତୋଫାନ ଉପରେ ପ୍ରଭୁଙ୍କର ଅଧିକାର ଅଛି। ପବନ ଉପରେ ତାଙ୍କର ଅଧିକାର ଅଛି। ଚପ ବୋଲେ ଚପ ହେବେ, ବନ୍ଦ ହେବେ ବୋଲେ ବନ୍ଦ ହେଇଯିବେ। ଆମ ପରମେଶ୍ୱର ସେମିତି। ଆମ ଜୀବନରେ ବ୍ୟକ୍ତିଗତ ତୋଫାନ ଗୁଡିକ ଯୋଉ ଚାଲିଥିବ, ସେଇ ତୋଫାନକୁ ମଧ୍ୟ ସେ ଶାନ୍ତ କରିବାକୁ ଜାଣିଛନ୍ତି। ତାଙ୍କ ପାଖରେ ସେତିକି ଶକ୍ତି ସାମର୍ଥ୍ୟ ରହିଅଛି। ତୋଫାନ ମନିଚ୍ଛା ଆସେ ନାହିଁ। କି ପ୍ରକାର ତୋଫାନ ଗୁଡିକ ଲୋକମାନଙ୍କ ଜୀବନରେ ଆସିଥାଏ। ଆଉ ଗୋଟେ ତୋଫାନ ଗୋଟେ ବିଷୟରେ ଆମେ ଦେଖିବା, ଆମେ ଆଇବ ପୁସ୍ତକରେ ଆମେ ଦେଖିବା, ଗୋଟେ ପବନ ବିଷୟରେ ଦେଖିବା, ଯୋଉ ଲେଖା ଯାଇଛି। ଆଇବ ଯଦି ଆମେ 1 ଅଧ୍ୟାୟ ଫିଟେଇବା, କୋଉ ପ୍ରକାର ତୋଫାନ ଗୁଡିକ ଜୀବନ ମାନଙ୍କରେ ଆସେ କହି ଆମେ ସାରିବା। ଆମେ ଆଇବ ପୁସ୍ତକ 1 ଅଧ୍ୟାୟ ଲେଖାଗଲା 18 ପଦ। ସେ କହିବା ବେଳେ ଆଉ ଜଣେ ମଧ୍ୟ ଆସି କହିଲା, ଆପଣଙ୍କର ପୁତ୍ର କନ୍ୟାଗଣ ସେମାନଙ୍କର ଜ୍ୟେଷ୍ଠ ଭ୍ରାତାଙ୍କ ଗୃହରେ ଭୋଜନ ପାନ ଓ ଦ୍ରାକ୍ଷାରସ ପାନ କରୁଥିଲେ। ଦେଖନ୍ତୁ, ଆତ୍ମିକ ପ୍ରଭୁଙ୍କର ଦାସ ଆଇବ, ତାଙ୍କର ପୁଅ ମାନଙ୍କର କାମ କଣ? ପିକନିକ ଯିବା, ଭୋଜି ଭାତ କରିବା, କୁ ପାର୍ଟି କରିବା, କୁ ହୋଟେଲକୁ ଯିବା। ଆଜି ଅନେକ ଜଣ ଅଛନ୍ତି ଖାଲି ଖାଇବା ପିଇବାରେ ଏକା ବ୍ୟସ୍ତ। ଖାଲି ଖାଇବା ପିଇବାରେ। ଆସନ୍ତୁ ଆମେ ମିଟିଂ କରିବା ବୋଲି କହିଲେ ନାହିଁ କି, କହିବେ ମିଟିଂ ତ କରିବା ଯେ ଇଟିଂ କଣ ଥିବ ବୋଲି ପଚାରେ। ଫାଷ୍ଟ ପ୍ରଶ୍ନ, କଣ ଇଟିଂ ଅଛି? ବକ୍ତା କିଏ ହେବେ, କେମିତି ହେବ ବାକ୍ୟ, ସେଟା ନାହିଁ। ଇଟିଂ ଆକା ସେମାନଙ୍କର। ହଁ, ମତେ ଟିକେ ଭେଜ ଟିକେ ପସନ୍ଦ ନାହିଁ, ତ ଯିବ ନାହିଁ ମୋର ଭିତରେ। ଭେଜ ଯିବ ନାହିଁ ଏମାନଙ୍କ। ଏମାନଙ୍କୁ ଖାଲି ନନ ଭେଜ ଏକା ଯିବ ଏମାନଙ୍କୁ। ଖାଲି ଖାଇବା ପିଇବା। ଦେଖନ୍ତୁ, ଗୋଟେ ଏତେ ବଢିଆ ପ୍ରଭୁଙ୍କର ଦାସ ଆଇବ, ମାତ୍ର ତାଙ୍କର ପରିବାରର ପୁଅ ଝିଅ ମାନଙ୍କର ଅବସ୍ଥା କେମିତି? ଯେତେବେଳେ ଦେଖିଲେ ପାର୍ଟି, ଯେତେବେଳେ ଦେଖିଲେ ଖାଇବା ପିଇବା। ସେଇଟା ଏକା ଚିନ୍ତା। ଲୋକଙ୍କର ଚିନ୍ତା କଣ ଆଜିର ସମୟର? ଖାଲି ଖାଇବା ପିଇବା ଚିନ୍ତା। ଯେତେବେଳେ ଭୋଜନ ପାନ କରୁଥିଲେ, ଲେଖାଯାଉଛି 19 ପଦରେ, ଏଥିମଧ୍ୟରେ ଦେଖନ୍ତୁ ପ୍ରାନ୍ତର ଆଡୁ ପ୍ରବଳ ବାୟୁ ଆସି ଗୃହର ଚାରି କୋଣରେ ଲାଗନ୍ତେ ତାହା ଯୁବକ ମାନଙ୍କ ଉପରେ ପଡିଲା। ତହିଁରେ ସେମାନେ ମଲେ, ପୁଣି ଆପଣଙ୍କୁ ସମ୍ବାଦ ଦେବା ପାଇଁ କେବଳ ମୁଁ ଏକା ରକ୍ଷା ପାଇଅଛି। ଏ ଯୋଉ ତୋଫାନ ଗୁଡିକ, ଝଡ ତୋଫାନ, ବନ୍ୟା ବାତ୍ୟା ଗୁଡିକ କଣ ପାଇଁ ଆସେ ଆମେ ଦେଖୁଛୁ। ଆମେ କେବଳ ଖାଇବା ପିଇବାରେ ଲୋକ ଯଦି ଆମେ ବେଶୀ ବ୍ୟସ୍ତ ରହିବା, ଆଜି ଆମମାନଙ୍କର ମଣ୍ଡଳୀ ମଧ୍ୟ ସେଇ ଉପରେ ଏକା ଫୋକସ ବେଶୀ। ଖାଇବା ପିଇବା, ଶାରୀରିକ ଅଭିଳାଷ, ସେଇ ମଜା ମଜଲିସ ଉପରେ ହିଁ ଲୋକମାନଙ୍କର ବହୁତ ପ୍ରକାର ବ୍ୟସ୍ତତା ରହିଛି। କାରଣ ଆମେ ନହଙ୍କ ସମୟରେ ଅଛୁ। ଦେଖନ୍ତୁ, କାଲି ଯଦି ଆମେ ଆନାଉନ୍ସ କରିବା ଯେ ଆମମାନଙ୍କର ଚର୍ଚ୍ଚରେ ଗୋଟେ ଭଲ ମିଟିଂ ଗୋଟେ ହଉଛି, ଆଉ ଆମମାନଙ୍କର ଚିକେନ ବିରିୟାନୀ ଥିବ, ସବୁ ଦିନ ଠାରୁ ସେଦିନ ଟିକେ ଅଧିକ ଲୋକ ଆସିବେ। ମାତ୍ର ଆପଣ ଆନାଉନ୍ସ କରିବେ ଫାଷ୍ଟିଂ ପ୍ରେୟର ଅଛି ବୋଲି କହିଲେ, ଆଉ କିଏ ଆସିବେ ନାହିଁ। ଆଉ ଯେତେ ଭଲ ବକ୍ତା ଆସନ୍ତୁ ନା କାହିଁକି, ଫାଷ୍ଟିଂ ପ୍ରେୟରରେ ଆସିପାରିବ ନାହିଁ ଆଜ୍ଞା। ସେଥିପାଇଁ ଲୋକମାନଙ୍କ ଲାଷ୍ଟିଂ ବି କରୁନାହାନ୍ତି ସେମାନେ। ନୋ ଫାଷ୍ଟିଂ ନୋ ଲାଷ୍ଟିଂ। ଫାଷ୍ଟିଂ ନାହିଁ ଲୋକଙ୍କର। ମୁଁ ଯେତେବେଳେ ଆପଣଙ୍କର ଅଞ୍ଚଳକୁ ଯାଇଥିଲି ସେବା କାର୍ଯ୍ୟ କରିବା ପାଇଁ, ସେ ଜଣେ ଭାଇ ଭଉଣୀ କହୁଛନ୍ତି ଆମେ
40 ନାଇଟ୍ ଫାଷ୍ଟିଂ କରୁଛୁ ଆମେ, ଡେରେ ଟିକେ ଆମେ ଖାଉଛୁ, 40 ନାଇଟ୍ ଆମେ ଫାଷ୍ଟିଂ କରୁଛୁ। ବକ୍ତା କୁଟକୁଟା ଖାଇଲା ବେଳେ ବିଶ୍ୱାସୀ ମାନେ ଭୟଙ୍କର ଫାଷ୍ଟିଂ କରୁଛନ୍ତି। କି ପ୍ରକାର ପରିସ୍ଥିତି! ହଁ, ଦେଖନ୍ତୁ ଆଜିର ପରିସ୍ଥିତି କେମିତି। ବିଶ୍ୱାସୀ ମାନେ ଫାଷ୍ଟିଂ କରି ପେଟ ଶୁଖେଇକିନା ବସିଥିଲା ବେଳେ ବକ୍ତା ପୁରା ତଣ୍ଟି ଯାଏ ଖାଇକିନା ଯିବେ ଆଉ ପ୍ରଚାର କରିବେ। ଆମର ପରିସ୍ଥିତି ସେମିତି ରହିଛି। କଣ କରିବା, ମତେ ଟିକେ ବିପି ଅଛି ତ, ଡାଇବେଟିସ୍ ଅଛି ତ, ଟିକେ ନ ଖାଇଲେ ହେବ ନାହିଁ। ତମ ଘରେ କିଏ ମେଡିକାଲରେ ପଡୁ ତ ଖାଇବାଟା ଭୁଲିଯିବ, ତୁମେ ବିପି କି ଡାଇବେଟିସ୍ କୁଆଡେ ପଳେଇଯିବ। କଣ କରିବା, ଆମର ଛୁଆର ଦେହ ଖରାପ, ମୁଁ ଟିକେ ଫାଷ୍ଟିଂ କରୁଛି, ପ୍ରଭୁ ତୁମେ ଦେଖିଦିଅ, ପ୍ରଭୁ ଦେଖିବି ତତେ। ଭୋଜନ ପାନ ଖାଲି ଖାଇବା ପିଇବା ଲାଗିଲେ ତୋଫାନ ଗୁଡିକ ଆସେ। ଏମିତି ତୋଫାନ ଗୁଡିକ ଆମମାନଙ୍କ ଜୀବନରେ ଆସେ ପ୍ରିୟମାନେ। ସେଥିପାଇଁ ଆମେ ବହୁତ ସାବଧାନ ଆମେ ରହିବାର ଅଛି। ଏଇଟା ଯାକ ପରମେଶ୍ୱରଙ୍କ ବିଚାର, ପରମେଶ୍ୱରଙ୍କର ଦଣ୍ଡ, ପରମେଶ୍ୱରଙ୍କର ନ୍ୟାୟ ଗୁଡିକ ଏଟା ରହିଛି। ସେଥିପାଇଁ ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମେ ଦେଖୁଛୁ ନୋହଙ୍କ ସମୟରେ ଲୋକମାନେ କୌଣସି ପ୍ରକାର ଭାବରେ ତାଙ୍କର ମନ ମଧ୍ୟରେ ମଧ୍ୟ ଗୋଟେ ଭଲ କାମ କରିବା ପାଇଁ ଚିନ୍ତା ନାହିଁ। ଅବିରତ ମନ୍ଦ ମାତ୍ର, ଖାଲି ମନ୍ଦତା ମନ୍ଦତା ସେମାନଙ୍କ ଭିତରେ। ଜଳ ପ୍ଲାବନରେ ପୁରା ପୋଛିଦେଲେ। ସେ ଜାଣିଛନ୍ତି ଏଇ ଜେନେରେସନକୁ ଯଦି ମୁଁ ଛାଡିଦେବି ତାହେଲେ କୃଷ ଯାଏ ପହଞ୍ଚି ପାରିବେ ନାହିଁ ଏମାନଙ୍କୁ। ଯଦି ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ସେଇ ସ୍ଥାନରେ ପରମେଶ୍ୱର ସେମାନଙ୍କୁ ଜଳ ପ୍ଲାବନ ଦ୍ୱାରା ନଷ୍ଟ କରିନଥାନ୍ତେ, ତାହେଲେ ସେମାନେ କାଲବରୀ କୃଷ ଯାଏ ପହଞ୍ଚି ପାରିନଥାନ୍ତେ। ପୁରାପୁରି ଭ୍ରଷ୍ଟ ହେଇକି ରହିଯାଇଥାନ୍ତେ ସେମାନେ। ସେଥିପାଇଁ ସେ ବନ୍ୟା ଦ୍ୱାରା ସେ ପରିଷ୍କାର କରୁଛନ୍ତି। ଆମେ ଦେଖୁଥିଲୁ ଆମେ ଜୁନସକୁ, ପ୍ରଭୁଙ୍କର ଦାସ, ସେ ପ୍ରଭୁଙ୍କର କଥା ମାନୁନାହାନ୍ତି, ସେଥିପାଇଁ ସେ ତୋଫାନ ଆସୁଛି। ତା ପଛେ ଆମେ ଦେଖୁଛୁ ଏଠି ଆଇବଙ୍କର ପୁଅ ଝିଅ ମାନେ ଖାଲି ଖାଇବା ପିଇବା। ଦେଖନ୍ତୁ କେତେ ଜଣ ଅଛନ୍ତି। ଆମ ପୁଅ ପିକନିକ ଯାଇଥିଲା, ଗୋଡ ଖସିଗଲା, ଗୋଡ ଭାଙ୍ଗିଗଲା, ଚାଲିଗଲା, ମରିଗଲା, ଏମିତି କେତେ ଷ୍ଟୋରି ଗୁଡିକ ରହିଛି। କି ପ୍ରକାର ଅବସ୍ଥା ଗୁଡିକ ହଉଛି ପ୍ରିୟମାନେ। ଆମେ ଶେଷ ପଦ ଗୋଟେ ପଢି ଆମେ ପ୍ରାର୍ଥନା ଆମେ କରିବା। ଆମେ ସମୟ ଆମର ଯାଉଛି। ଆମମାନଙ୍କର ପ୍ରେରିତ ପୁସ୍ତକ ଏହାର 27 ଅଧ୍ୟାୟରେ ମଧ୍ୟ ଗୋଟେ ତୋଫାନକୁ ଆମେ ଦେଖୁଛୁ। ଆମେ 27 ଅଧ୍ୟାୟରେ ମଧ୍ୟ ଯେତେବେଳେ ପାଉଲ ସେ ଜାହାଜରେ ଯାଉଛନ୍ତି, ସେଇଠି ମଧ୍ୟ ଗୋଟେ ଭୟଙ୍କର ତୋଫାନ ଆମେ ଦେଖୁଛୁ। 10 ପଦରେ ଆମେ ଦେଖୁଛୁ, ମହାଶୟ, ଏହି ଜଳଯାତ୍ରା ଯେ କେବଳ ମାଲ ଓ ଜାହାଜର ଅନିଷ୍ଟ ହେବ ତାହା ନୁହେଁ, ମାତ୍ର ଆମ୍ଭମାନଙ୍କ ପ୍ରାଣ ମଧ୍ୟ ଯେ ଅନିଷ୍ଟ ଓ କ୍ଷତିକାରକ ହେବ ଏହା ମୁଁ ଜାଣୁଅଛି। କିନ୍ତୁ ସତ ସେନାପତି ପାଉଲଙ୍କର କଥା ଅପେକ୍ଷା ଜାହାଜର ଚାଳକ ଓ ଅଧିକାରୀଙ୍କ କଥାରେ ଅଧିକ ମନୋଯୋଗ କଲେ। କାହିଁକି ଏ ପ୍ରକାର ଦଣ୍ଡ, ଏ ପ୍ରକାର ବିପଦ ଆସୁଛି? ପ୍ରଭୁଙ୍କର ଦାସ ମାନଙ୍କର କଥା ଶୁଣୁନାହାନ୍ତି, ଅନ୍ୟମାନଙ୍କର କଥା ଶୁଣୁଛନ୍ତି। ପାଉଲ କହିଲେ ନାଇଁ, ଏବେ ଜାହାଜ ଫିଟାଅ ନାହିଁ। ଏବେ ଯଦି ଜାହାଜ ଫିଟେଇବ ତାହେଲେ ଜାହାଜ ନଷ୍ଟ ହେଇଯିବ, ଆମେ ମରିଯିବୁ, ବିନଷ୍ଟ ହେଇଯିବୁ। ହେଲେ ମଧ୍ୟ ସେ କହିଲେ ନାଇଁ, ତୁମେ କଣ ଜାଣିଛ? ତୁମେ ତ ତମ୍ବୁ ତିଆରି କରିବା ଲୋକ, ହାତରେ ବାଇବଲ ଧରିବା ଲୋକ। ଏ ଜ୍ଞାନୀ ଲୋକମାନଙ୍କର କଥା ମୁଁ ଶୁଣିବି, ସେମାନେ ଯାହା କହିବେ ମୁଁ ମାନିବି। ତାଙ୍କର କଥା ମାନି ଜାହାଜ ଫିଟେଇ ଦେଲେ, ଜାହାଜ ଯାଇ ଗୋଟେ ଜାଗା ବାଜିଗଲା, ଭାଙ୍ଗିଗଲା, ଖଣ୍ଡ ଖଣ୍ଡ ହେଇଗଲା। ଏମିତି କାହିଁକି ସେ ପ୍ରକାର ହଉଛି? ପ୍ରଭୁଙ୍କର ଦାସ ମାନଙ୍କର କଥା ଯେତେବେଳେ ଆମେ ନ ଶୁଣୁ, ସେଇ ସମୟରେ ବିଭିନ୍ନ ପ୍ରକାର ତୋଫାନ ଗୁଡିକ ଆମମାନଙ୍କ ଜୀବନରେ ଆସେ। ଏଟାକୁ ପ୍ରାକୃତିକ ବିପର୍ଯ୍ୟୟ କରିପାରିବେ, ବ୍ୟକ୍ତିଗତ ଝଡ଼ ତୋଫାନ କହିପାରିବେ। ସେଥିପାଇଁ ଆମର ଜୀବନରେ ପରମେଶ୍ୱର ତୋଫାନ ଗୁଡିକ କାହିଁକି ଆସିବା ପାଇଁ ଦଉଛନ୍ତି? ବିଚାର ସେ କାହିଁକି କରୁଅଛନ୍ତି? ପ୍ରିୟମାନେ, ଆମେ ପ୍ରଭୁଙ୍କ ପ୍ରତି ଯେ ପ୍ରକାର ଆମେ ଫେରୁ, ପ୍ରଭୁଙ୍କ ଆଡକୁ ଆମେ ଯାଉ, ସେଥି ନିମନ୍ତେ ଏସବୁ ବିଷୟ ଗୁଡିକ କରୁଛନ୍ତି। ପ୍ରଭୁ ଆମମାନଙ୍କୁ ସାହାଯ୍ୟ କରନ୍ତୁ। ଆମର ଜୀବନରେ ଆସୁଥିବା ତୋଫାନ ଆଉ ଆମମାନଙ୍କର ପୃଥିବୀ ଉପରେ ଆସୁଥିବା ଝଡ଼ ତୋଫାନ, ବନ୍ୟା, ବାତ୍ୟା ଆମମାନଙ୍କୁ ଏହା ସବୁ ଶିକ୍ଷା ଦିଏ, ଯେ ପ୍ରକାର କି ଆମେ ପ୍ରଭୁଙ୍କ ଆଡକୁ ଫେରିବା, ପ୍ରଭୁଙ୍କ ଆଡକୁ ଆମେ ଅନେଇବା। ଆମେ ପରମେଶ୍ୱର ଆମମାନଙ୍କୁ ସାହାଯ୍ୟ କରନ୍ତୁ, କାରଣ ପ୍ରଭୁଙ୍କର ଆଗମନ ବହୁତ ସନ୍ନିକଟ। ପ୍ରଭୁଙ୍କର ଆଗମନ ପୂର୍ବରୁ ଏ ପୃଥିବୀର ପରିସ୍ଥିତି ଭୟଙ୍କର ରୂପ ନେଇଥିବ। ଆଉ ସେଥିପାଇଁ ପରମେଶ୍ୱର ସେହି ଭୟଙ୍କର ପରିସ୍ଥିତିରୁ ଉଦ୍ଧାର କରି ଆମମାନଙ୍କୁ ନେଇଯିବା ନିମନ୍ତେ ସେ ମେଘମାଳାରେ ଆସୁଅଛନ୍ତି। ଆସନ୍ତୁ ପଦେ ଆମେ ପ୍ରାର୍ଥନା ଆମେ କରିବା ପାଇଁ ଯିବା।
ବ୍ୟକ୍ତିଗତ ଭାବରେ ଆମମାନଙ୍କ ଜୀବନରେ ଯୋଉ ଝଡ଼ ତୋଫାନ ଆସେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ତୋଫାନକୁ, ସମୁଦ୍ରକୁ, ପବନକୁ ଧମକ ଦେଲେ, ଆଜି ମଧ୍ୟ ଆମର ବ୍ୟକ୍ତିଗତ ଜୀବନରେ ଆସୁଥିବା ଝଡ଼ ତୋଫାନ ଗୁଡିକକୁ ପ୍ରଭୁ ଶାନ୍ତ କରିପାରନ୍ତି। ଆସନ୍ତୁ ପ୍ରାର୍ଥନା ଆମେ କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ବାକ୍ୟ ରୂପୀ ପରମେଶ୍ୱର, ତୁମେ ଅଟ। ବିଭିନ୍ନ ପ୍ରକାର ତୋଫାନ, ଝଡ଼ ତୋଫାନ, ବାତ୍ୟା, ବିଭିନ୍ନ ବିଷୟରେ ତୁମେ ବାଇବଲରେ ଲେଖିଛ। ବିଜୁଳି କେମିତି ଉତ୍ପନ୍ନ ହୁଏ, କି ପ୍ରକାର ଭାବରେ ବନ୍ୟା ଆସେ, କି ପ୍ରକାର ଭାବରେ ଝଡ଼ ତୋଫାନ ଆସେ, ଏଇ ସବୁ ବିଷୟ ଗୁଡିକ ତୁମେ ଲେଖିଛ, ଆମମାନଙ୍କୁ ଦେଇଛ ପ୍ରଭୁ। ଦୁନିଆ ଦୃଷ୍ଟିରେ ସେ ସବୁ ଗୁଡିକ ଗୋଟେ ପ୍ରାକୃତିକ ବିପର୍ଯ୍ୟୟ ଅଟେ, ମାତ୍ର ଆମେ ଜାଣିଛୁ ସବୁ ଉପରେ ତୁମ ନିୟନ୍ତ୍ରଣ ଅଟେ। ଏଇ ସବୁ ବିଷୟ ଗୁଡିକ ତୁମର ଆଗମନର ସେହି ଚିହ୍ନ ଲକ୍ଷଣ ଗୁଡିକ ଆମମାନଙ୍କୁ ଜଣାଉଅଛି। ତୁମେ ଆସିବା ପୂର୍ବରୁ ପ୍ରଭୁ ଏହି ଜଗତର ପ୍ରାକୃତିକ ପରିସ୍ଥିତି କି ପ୍ରକାର ଥିବ, ଆଉ ଆକାଶ ମଣ୍ଡଳର ପରିସ୍ଥିତି କି ପ୍ରକାର ଥିବ, ସାମାଜିକ ରାଜନୈତିକ ପରିସ୍ଥିତି, ଆତ୍ମିକ ପରିସ୍ଥିତି କି ପ୍ରକାର ଥିବ, ଏଇସବୁ ବିଷୟ ଗୁଡିକ ତୁମେ ଆମମାନଙ୍କୁ ଜଣାଉଛ ପ୍ରଭୁ। ମୁଁ ତୁମକୁ ଧନ୍ୟବାଦ ଦଉଛି। ବାକ୍ୟ ଦ୍ଵାରା ତୁମେ ଆମ ସମସ୍ତଙ୍କ ସହିତ ସବୁ ସମୟରେ କଥା ହଉଛ। ଏବେ ମଧ୍ୟ ତୁମେ ଆମ ସହିତ କଥାବାର୍ତ୍ତା ହେଇଛ। ତୁମ ନାମର ଗୌରବ ହଉ। ଏଇ ଜୁନ୍ ସେବା କାର୍ଯ୍ୟକୁ ତୁମ ଚନ୍ତଳେ ଦଉଛି। ଯୋଉମାନେ ଆମମାନଙ୍କୁ ମଧ୍ୟ ଜଡିତ ହୋଇଛନ୍ତି, ସମସ୍ତଙ୍କୁ ଆଶୀର୍ବାଦ କରି ଯତ୍ନ ତତ୍ତ୍ୱ ତୁମେ ନିଅ। ଆଉ ପ୍ରଭୁ ପ୍ରତ୍ୟେକ ପରିସ୍ଥିତିରେ ବାକ୍ୟ ପଢି ଆଗମନ ନିମନ୍ତେ ପ୍ରସ୍ତୁତ ରହିପାରିବେ ସାହାଯ୍ୟ କର। ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁ ନାମରେ ମାଗୁଅଛି,